नमस्कार। आज जुलाई 10 तारिख शुक्रवार। आज दिनव्यापी अनेक बड़ गुरुत्वपूर्ण खबर गुड़िक आसी। आवास योजना को नहीं बड़ खबर आसिला। अन्यपटे 300 टंका मजूरी पाइबे एणिकी ओडिशार लोके। ଏହା ସହିତ ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ନୂଆ ନିୟମ ଆସିଛି। ତେବେ ଆସନ୍ତୁ ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟରେ 2027 ମସିହାରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଜୁଲାଇ 21 ତାରିଖରେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡିଓ କନଫରେନ୍ସ ବୈଠକ ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ନମ୍ବର 2, ଟଙ୍କା ଫେରି ପାଇବେ ଛାତ୍ରଛାତ୍ରୀ। ଗତ 1 ତାରିଖରେ କେଜିରୁ ପିଜି ମାଗଣା ଶିକ୍ଷା ପ୍ରଦାନ କରିବାକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ ହୋଇଥିଲା। ବିଧିବଦ୍ଧ ଭାବରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ ନାମଲେଖା ପର୍ବ ଚାଲିଥିବା ବେଳେ ଯୁକ୍ତ 2 ନାମଲେଖା ଫିକୁ ସମ୍ପୂର୍ଣ୍ଣ ଭାବରେ ମାଗଣା କରାଯାଇଛି। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ସେହିପରି ଯୁକ୍ତ 3 ତଥା ସ୍ନାତକ ଏବଂ ସ୍ନାତକୋତ୍ତର ପିଜିରେ ନାମଲେଖା ପାଇଁ କୌଣସି ଫି ନିଆଯିବ ନାହିଁ ବୋଲି ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 3, ବଢିଲା ପିଆଜ ଦର। ବଢିଲା ପିଆଜର ଦର ଗତ 2 ଦିନ ଭିତରେ ଦର 30ରୁ ବଢି ଏବେ 40ରୁ 45 ଟଙ୍କାରେ ବିକ୍ରି ହେଉଛି। ପିଆଜ ସାଧାରଣ ଭାବରେ ସବୁଦିନ ରୋଷେଇ ଘରେ ଆବଶ୍ୟକତା ରହିଛି। ତେଣୁ 1 କିଲୋ ପିଆଜ ଜାଗାରେ ଏବେ ଅଧା କିଲୋ କିଣୁଛନ୍ତି ଲୋକେ। ଦୈନନ୍ଦିନ ଜୀବନରେ ସବୁ ନିତ୍ୟ ବ୍ୟବହାର ଜିନିଷର ଦାମ ବଢିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପିଆଜ ବଢିନଥିଲା। କିନ୍ତୁ ଏବେ ପିଆଜ ବୃଦ୍ଧି କରିଛନ୍ତି ବ୍ୟାପାରୀମାନେ। ଏଥିରେ ଦୋକାନୀ ବିଶେଷ ଲାଭ ପାଇବେ ନାହିଁ। ବ୍ୟାପାରୀ କିଲୋ ପିଛା 33 ଟଙ୍କାରେ କିଣୁଥିବା ବେଳେ ପରିବହନ ବିଭାଗକୁ 5 ଟଙ୍କା ଏବଂ ବସ୍ତାରେ ଆସୁଥିବା ପିଆଜ ଅଧା ପଚା ବାହାରୁଛି। ନମ୍ବର 4, ଖୋଲିଲା ହୀରାକୁଦର ଆଉ 6ଟି ଗେଟ୍। ହୀରାକୁଦ ଡ୍ୟାମରେ 6ଟି ଗେଟ୍ ଆହୁରି ଖୋଲିଛି। ବର୍ତ୍ତମାନ ସୁଦ୍ଧା 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରଥମ ପର୍ଯ୍ୟାୟରେ 4ଟି ଗେଟ୍ ଖୋଲା ଯାଇଥିଲା। ଏହାପରେ ନିର୍ଦ୍ଦେଶ ଆସିବା ପରେ ପୁଣି ଆଉ 6ଟି ଗେଟ୍ ଖୋଲାଗଲା। ଗୁରୁବାର ଦିନ ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲାଯାଇଛି। ତେବେ ଏହି ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିଲା ବେଳକୁ ପ୍ରାୟ 40 ଘଣ୍ଟା ସମୟ ଲାଗିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଏହି ବନ୍ୟା ଜଳ ଆସୁଥିଲେ ମଧ୍ୟ କୌଣସି ପ୍ରକାର ବିପଦ ନାହିଁ ବୋଲି କୁହାଯାଇଛି। ମହାନଦୀର ତଳମୁଣ୍ଡରେ ମଧ୍ୟ ଏବେ ବିପଦ ନାହିଁ କି ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି କୁହାଯାଇଛି। ନମ୍ବର 5, ମାଛ ଚାଷୀମାନଙ୍କ ପାଇଁ ବଡ଼ ଘୋଷଣା ହେଲା। ଭାରତର ସାମୁଦ୍ରିକ ମତ୍ସ୍ୟ କ୍ଷେତ୍ର ଏବଂ ପ୍ରଗତିଶୀଳ ନୀଳ ଅର୍ଥବ୍ୟବସ୍ଥା ଇତିହାସରେ ଏକ ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି। ଗତକାଲି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ ଗଭୀର ସମୁଦ୍ରରେ ଦୀର୍ଘସ୍ଥାୟୀ ମାଛ ଉତ୍ପାଦନ ଲାଗି ଅନୁମୋଦନ ପତ୍ର ବା LOC ଜାତୀୟ ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ଚଳିତ ବର୍ଷ 2025-26 ଆର୍ଥିକ ବର୍ଷରେ ଭାରତ ପ୍ରାୟ 73,890 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ ସମଗ୍ର ରପ୍ତାନି କରି ବିଶ୍ୱରେ ଅଗ୍ରଣୀ ଅର୍ଥବ୍ୟବସ୍ଥା ହାସଲ କରିଛି। ନମ୍ବର 6, ଅଷ୍ଟ୍ରେଲିଆରୁ ଭାରତ ଆସିବ 11ଶହ ଶତାବ୍ଦୀର ଭଦ୍ରକାଳୀ ଏବଂ ନନ୍ଦୀର ମୂର୍ତ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଏହି ଅବସରରେ ଅଷ୍ଟ୍ରେଲିଆରେ 9 ଜୁଲାଇ ଗୁରୁବାର ଦିନ ଭାରତର 3 ପ୍ରାଚୀନ କଳାକୃତି ଫେରାଇ ଦେବା ବୋଲି ଘୋଷଣା କରିଛି। ଏସବୁ କଳାକୃତିରେ ଦେବୀ ଭଦ୍ରକାଳୀଙ୍କର ଧାତବ ମୂର୍ତ୍ତି ସମେତ ପଥରର ନନ୍ଦୀ ମୂର୍ତ୍ତି
ଏସବୁ ମୂର୍ତ୍ତିକୁ ଅଷ୍ଟ୍ରେଲିଆ ବର୍ତ୍ତମାନ ଫେରାଇ ଦେବ ବୋଲି ଘୋଷଣା କରିଛି। ନମ୍ବର 7, ମାଟିରେ ମିଶିଲା ଅଭିଯୁକ୍ତଙ୍କ ଘର। ମାଟିରେ ମିଶିଲା ନିଶା ବେପାରୀ ସହିତ 6 ହତ୍ୟାକାରୀଙ୍କର ଘର। 6 ହତ୍ୟା ଅଭିଯୁକ୍ତଙ୍କର ଘର ଭାଙ୍ଗି ଦେଇଛି ରାଉରକେଲା ପୋଲିସ। ତେବେ ଏକ ହତ୍ୟା କରି ଚମ୍ପଟ ମାରିଥିଲେ ଅଭିଯୁକ୍ତମାନେ। ହତ୍ୟାକାଣ୍ଡର 4 ଦିନ ଅର୍ଥାତ୍ ଗତ ଜୁନ 20 ତାରିଖରେ 2 ହତ୍ୟା ଅଭିଯୁକ୍ତକାରୀ ଚିନ୍ନୁ ହରିପା ଏହା ସହିତ ସନ୍ତୋଷ ନାୟକକୁ ରାଉରକେଲା ପୋଲିସ ଗିରଫ କରିଥିଲା। ଏନକାଉଣ୍ଟରରେ ପରେ ଆଉ 3 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରି ଜେଲ୍ ପଠାଇଥିଲା। ଏହାପରେ ସମସ୍ତ ଅଭିଯୁକ୍ତଙ୍କର ଘରକୁ ଭାଙ୍ଗି ଦେଇଛି ବୁଲଡୋଜର ଲଗାଇ ପ୍ରଶାସନ। ନମ୍ବର 8, ଶ୍ରୀ ଜଗନ୍ନାଥଙ୍କ ଖାତାକୁ ଫେରିଲା 300 କୋଟିର 57 ଏକର ଜମି। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜମିକୁ ନେଇ ଆସିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଶ୍ରୀମନ୍ଦିର ପ୍ରଶାସନ ତଥା ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଏକ ବଡ଼ ବିଜୟ ସ୍ୱରୂପ ମହାପ୍ରଭୁଙ୍କର ଖାତାକୁ ଫେରି ଆସିଛି 57 ଏକର ମୂଲ୍ୟବାନ ଜମି। ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ମାମଲାରେ ଓଡ଼ିଶା ରାଜସ୍ୱ ଏକ ଐତିହାସିକ ତଥା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ରାଜସ୍ୱ ପକ୍ଷରୁ 1961 ମସିହାରେ ଦିଆଯାଇଥିବା ଏକ ଲିଜକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରି 300 କୋଟି ଟଙ୍କାର ଜମିକୁ ଏବେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ଅନ୍ତର୍ଗତ ନୂଆସାହି ମୌଜାରେ ଥିବା ମହାପ୍ରଭୁଙ୍କର 57 ଏକର ଜମିକୁ ଫେରାଇ ଅଣାଯାଇଛି। ନମ୍ବର 9, ସାରା ଦେଶକୁ ଛୁଇଁଛି ମୌସୁମୀ, କିନ୍ତୁ ରାଜ୍ୟରେ 10% କମ୍ ବର୍ଷା ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗୁରୁବାର ରାଜସ୍ଥାନ, ହରିୟାଣା ଏବଂ ପଞ୍ଜାବର ଅବଶିଷ୍ଟ ଅଞ୍ଚଳକୁ ଛୁଇଁଥିବା ବେଳେ ଏବେ ସାରା ଭାରତକୁ କଭର କରିଛି ମୌସୁମୀ। ସାଧାରଣତଃ ଜୁଲାଇ 8 ତାରିଖ ସୁଦ୍ଧା ମୌସୁମୀ ସାରା ଦେଶକୁ କଭର କରିଥାଏ। ହେଲେ ଏଥର ସାରା ଦେଶକୁ କଭର କରିବାକୁ ଗୋଟିଏ ଦିନ ଅଧିକ ସମୟ ଲାଗିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଚଳିତ ଥର 3 ଦିନ ବିଳମ୍ବରେ ଅର୍ଥାତ୍ ଜୁନ 4 ତାରିଖରେ କେବଳ ଛୁଇଁଥିଲା ମୌସୁମୀ ବାୟୁ। ତେବେ ରାଜ୍ୟରେ ମୌସୁମୀ ଛୁଇଁଥିଲେ ମଧ୍ୟ ଏବେ 10% ନିଅଣ୍ଟିଆ ବର୍ଷା ହୋଇଛି, ଯାହା ଚାଷକୁ ମଧ୍ୟ ପ୍ରଭାବିତ କରିଛି। ନମ୍ବର 10, ମାଛ ଧରିବାକୁ ଯାଇ 15 ମତ୍ସ୍ୟଜୀବୀ ନିଖୋଜ। ଏଥିରେ ଓଡ଼ିଶାର 3 ଜଣ ଅଛନ୍ତି। ପଡ଼ୋଶୀ ପଶ୍ଚିମବଙ୍ଗର ପ୍ରମୁଖ ମତ୍ସ୍ୟ ଅବତରଣ କେନ୍ଦ୍ର ଶଙ୍କରପୁରରୁ ଏକ ସପ୍ତାହ ହେଲାଣି 15 ଜଣ ମତ୍ସ୍ୟଜୀବୀଙ୍କର କୌଣସି ପତ୍ତା ମିଳୁନି। ଏମାନଙ୍କ ମଧ୍ୟରେ ଓଡ଼ିଶାର 3 ଜଣ ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲାର ଭୋଗରାଇର ଉଦଳା ଗାଁର ଗୋଟିଏ ପରିବାରର 3 ଜଣ ନିଖୋଜ ଅଛନ୍ତି। ଉଦ୍ଧାର ଏବଂ ତଦନ୍ତ ପାଇଁ ସରକାର ତଥା ପ୍ରଶାସନକୁ ନିବେଦନ କରିଛନ୍ତି। ଶଙ୍କରପୁରର ମତ୍ସ୍ୟଜୀବୀ ସଂଘର ସମ୍ପାଦକ ତଥା ପୂର୍ବତନ ବିଧାୟକ ସ୍ୱଦେଶ ରଞ୍ଜନ ନାୟକ। ସୂଚନା ଥାଉକି ଗତ 2 ତାରିଖ ଗୁରୁବାର ଦିନ ମା କାଳୀ ନାମକ ଏକ ମାଛଧରା ଟ୍ରଲରରେ ଇଲିଶି ଧରିବାକୁ ଗଭୀର ସମୁଦ୍ରକୁ ଯାଇଛନ୍ତି 15 ଜଣ, ଆଉ ସେବେଠାରୁ ଫେରି ନାହାନ୍ତି। ନମ୍ବର 11, ଦେଶରେ E20 ପେଟ୍ରୋଲକୁ ନେଇ ଗୁଜବ ପ୍ରଚାର ହେଉଥିବା କହିଲେ ନୀତିନ ଗଡ଼କରୀ। ଦେଶରେ ପେଟ୍ରୋଲରେ ଇଥାନଲ ମିଶ୍ରଣକୁ ନେଇ ସାଧାରଣ ଲୋକମାନଙ୍କ ମନରେ ଅନେକ ଆଶଙ୍କା ରହିଛି। ବିଶେଷ କରି E20 ପେଟ୍ରୋଲ ବ୍ୟବହାର ଦ୍ୱାରା ଗାଡ଼ିର ଇଞ୍ଜିନ ଖରାପ ହେଉଥିବା ଏବଂ ମାଇଲେଜ କମି ଯାଉଥିବା ନେଇ ସୋସିଆଲ ମିଡିଆରେ ଅନେକ ବିତର୍କ ହେଉଛି। ତେବେ ଏସବୁ ଆଶା ଆଶଙ୍କା ଉପରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ରଖିଛନ୍ତି। ଇଣ୍ଡିଆନ ଏକ୍ସପ୍ରେସକୁ ସାକ୍ଷାତକାରରେ ସେ କହିଛନ୍ତି, ସୋସିଆଲ ମିଡିଆରେ E20 ପେଟ୍ରୋଲକୁ ନେଇ ଯେଉଁ ସବୁ ଗୁଜବ ପ୍ରଚାର ହେଉଛି, ଏହା ସମ୍ପୂର୍ଣ୍ଣ ଭୁଲ। E20 ପେଟ୍ରୋଲ ଦ୍ୱାରା କୌଣସି ପ୍ରକାର ଗାଡ଼ିର କ୍ଷତି ହେବ ନାହିଁ କିମ୍ବା ଇଞ୍ଜିନ ନଷ୍ଟ ହେବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 12, ଏବେ ଶ୍ରମିକମାନଙ୍କୁ ମିଳୁଛି 300 ଟଙ୍କାର ମଜୁରୀ। VBG ରାମେଜୀ ଯୋଜନାରେ
ଓଡ଼ିଶାକୁ କେନ୍ଦ୍ରର 932.31 କୋଟି ଟଙ୍କା ମଞ୍ଜୁର ମିଳିଛି। ଶ୍ରମିକମାନଙ୍କୁ ଏବେ ଦୈନିକ ମଜୁରୀ 300 ଟଙ୍କା ପ୍ରଦାନ କରାଯାଉଛି। ଗ୍ରାମୀଣ ପରିବାରକୁ ପ୍ରାୟ 125 ଦିନର ନିଯୁକ୍ତି ଗ୍ୟାରେଣ୍ଟି ଦିଆଯିବ ବୋଲି ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ପୂର୍ବରୁ 250 ଟଙ୍କା ମଜୁରୀ ମିଳୁଥିବା ବେଳେ ଏବେ କିନ୍ତୁ 300 ଟଙ୍କାର ମଜୁରୀ ଦେଉଛନ୍ତି ସରକାର। ନମ୍ବର 13, କେହି ରହିବେ ନାହିଁ ଭୋକିଲା, ଏବେ ସମସ୍ତଙ୍କୁ ମିଳିବ ରାସନ ଚାଉଳ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଏହାରି ମାଧ୍ୟମରେ ଅନ୍ନ ଯୋଜନାରେ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା ପ୍ରତି ମାସରେ ମିଳିବ 5+5 କିଲୋଗ୍ରାମର ନିଃଶୁଳ୍କ ଚାଉଳ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ଏବେ 10 କିଲୋ ଚାଉଳ ଦେବେ ସରକାର। ଉପକୃତ ହେବେ ଏଥିରେ ଓଡ଼ିଶାର 3 କୋଟିରୁ ଅଧିକ ହିତାଧିକାରୀ। ଏଥିପାଇଁ ଖର୍ଚ୍ଚ କରାଯିବ 8,831 କୋଟି ଟଙ୍କା। ନମ୍ବର 14, କୃଷକଙ୍କୁ ସମୃଦ୍ଧ କରୁଛନ୍ତି ସରକାର। 1.84 କୋଟିରୁ ଅଧିକ କୃଷକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। 64 ଲକ୍ଷରୁ ଅଧିକ କୃଷକ ଅଧ୍ୟୟନ ଭ୍ରମଣର ସୁଯୋଗ ପାଇଛନ୍ତି। କୃଷି ବିଦ୍ୟାଳୟ ମାଧ୍ୟମରେ 44 ଲକ୍ଷରୁ ଅଧିକ କୃଷକ ଉପକୃତ ହେଉଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଆତ୍ମା ଏଟିଏମ୍ ଯୋଜନା ଅଧୀନରେ କୃଷି କ୍ଷେତ୍ରକୁ ସମୃଦ୍ଧ କରୁଛନ୍ତି ମୋଦି ସରକାର। ନମ୍ବର 15, ସୁଦୃଢ଼ ହେଉଛି ରାଜ୍ୟର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ଭିତ୍ତିଭୂମି। ଭୁବନେଶ୍ୱରରେ ନିର୍ମାଣ ହେବ ଅତ୍ୟାଧୁନିକ ରାଜସ୍ୱ ଭବନ ଓ ବିପର୍ଯ୍ୟୟ ପରିଚାଳନା ଭବନ। ଗୋଟିଏ ପରିସରରେ SRC, ଓଷ୍ଟେମା, ଏହା ସହିତ ଓଡ୍ରାଫ୍ ସମେତ ବିପର୍ଯ୍ୟୟ ପରିଚାଳନାର ପ୍ରମୁଖ କାର୍ଯ୍ୟାଳୟ ରହିବ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା ହୋଇଛି। ଭୁବନେଶ୍ୱରରେ ନିର୍ମାଣ କରାଯିବ ଅତ୍ୟାଧୁନିକ ରାଜସ୍ୱ ଭବନ ଓ ବିପର୍ଯ୍ୟୟ ପରିଚାଳନା ଭବନ। ନମ୍ବର 16, ଆବାସ ଯୋଜନା ପାଇଁ ଆପଣ ମଧ୍ୟ ପଞ୍ଜୀକରଣ କରି ପାଇପାରିବେ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସହରାଞ୍ଚଳ 2.0 ଏବଂ ଅନ୍ୟ ରାଜ୍ୟ ଆବାସ ଯୋଜନାରେ ସୁଲଭ ଘର ପାଇଁ 90% ପର୍ଯ୍ୟନ୍ତ ପଞ୍ଜୀକରଣ ଫି ଏବଂ ଷ୍ଟାମ୍ପ ଡ୍ୟୁଟିକୁ ଛାଡ଼ କରାଯାଇଛି। ସହରାଞ୍ଚଳରେ ସମସ୍ତଙ୍କ ପାଇଁ ସୁଲଭ ଏବଂ ସମ୍ମାନଜନକ ବାସସ୍ଥାନ ସୁନିଶ୍ଚିତ କରିବା ଦିଗରେ ଏହା ବଡ଼ ପଦକ୍ଷେପ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ହିତାଧିକାରୀମାନେ ଏହି ସୁବିଧାରେ ଉପକୃତ ହେବେ ବୋଲି ରାଜ୍ୟ ସରକାର କହିଛନ୍ତି। ଯଦି ଆପଣ ଘର ପାଇଁ ଆବେଦନ କରୁଛନ୍ତି, ଏବେ ବି ଆବେଦନ କରିବା ପାଇଁ ସୁଯୋଗ ରହିଛି। ନମ୍ବର 17, ମିଳୁଛି ବଡ଼ ସବସିଡି। ଘରେ ଲଗାନ୍ତୁ ସୋଲାର ପ୍ୟାନେଲ ଏବଂ ମାଗଣା ହୋଇଯିବ ଆପଣଙ୍କର ଇଲେକ୍ଟ୍ରିକ୍। PM ସୂର୍ଯ୍ୟଘର ଯୋଜନାକୁ PM ଆବାସ ସମେତ ବିଭିନ୍ନ ଗୃହ ଯୋଜନା ସହିତ ସଂଯୋଗ କରାଯାଉଛି। ରୁଫ୍ ଟପ୍ ସୋଲାର ସ୍ଥାପନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ 55,000 ଟଙ୍କା ସବସିଡି ସହାୟତା ମିଳୁଛି। ହିତାଧିକାରୀ ମାତ୍ର 1,875 ଟଙ୍କା ଖର୍ଚ୍ଚରେ ସୌରଶକ୍ତିର ସୁବିଧା ପାଇପାରିବେ। 24 ଘଣ୍ଟିଆ ସୁଲଭ ବିଜୁଳି ଯୋଗାଇବା ଏବଂ ବିଲ୍ ହ୍ରାସ କରିବା ଏହାର ଲକ୍ଷ୍ୟ ବୋଲି ସରକାର କହିଛନ୍ତି। ନମ୍ବର 18, ଖାଇବା ତେଲ 13% ପର୍ଯ୍ୟନ୍ତ ମହଙ୍ଗା ହେଲା। ଖାଇବା ତେଲର ଆମଦାନୀ ମହଙ୍ଗା ହେବା ସହିତ ଦେଶରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ କମ୍ ହେବା ଆଶଙ୍କା କରାଯାଉଥିବା ବେଳେ ତୈଳବୀଜ ଉତ୍ପାଦନ ମଧ୍ୟ କମିପାରେ। ଏହାରି ଭିତରେ ଚଳିତ ବର୍ଷ ଖାଇବା ତେଲର ଦର ଉଚ୍ଚା ରହିପାରେ ବୋଲି କୁହାଯାଉଛି। ଉପଭୋକ୍ତା ବ୍ୟାପାର ବିଭାଗ ତଥ୍ୟ ଅନୁସାରେ ଖାଇବା ତେଲ ଦର 13% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ସୋରିଷ ତେଲର ଦର 10.34% ଲିଟରରେ ବଢ଼ି ଏବେ 193 ଟଙ୍କା 45 ପଇସା ହୋଇଛି। ସୋୟାବିନ୍ ତେଲ ବଢ଼ି ଏବେ 163 ଟଙ୍କା 10 ପଇସା। ପାମ୍ ଅଏଲ 12.87 ପଇସା ବଢ଼ିଛି 147 ଟଙ୍କା ହୋଇଛି। ନମ୍ବର 19, ଶସ୍ତା ହେବ ସ୍ମାର୍ଟଫୋନ ଏବଂ ଲାପଟପ୍। ଭାରତକୁ ବିଶ୍ୱର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ସ ମ୍ୟାନୁଫ୍ୟାକ୍ଚର ହବ୍ରେ ପରିଣତ କରିବା ପାଇଁ
କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଦେଶରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଉତ୍ପାଦନ ବଢ଼ାଇବା ଏବଂ ବିଦେଶୀ ଆମଦାନୀ ଉପରେ ନିର୍ଭରଶୀଳତା କମାଇବା ଲକ୍ଷ୍ୟରେ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମିଶନାରୀ ଉପରୁ କଷ୍ଟମ ଡ୍ୟୁଟି ବା ସୀମା ଶୁଳ୍କ ହ୍ରାସ କରାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା 2029 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ଲାଗୁ ରହିବ। ଏଥିଯୋଗୁଁ ଆଗାମୀ ଦିନରେ ସ୍ମାର୍ଟଫୋନ, ଲିଥିୟମ ଆୟନ ବ୍ୟାଟେରୀ ଏହା ସହିତ ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ଗୁଡ଼ିକ ଶସ୍ତା ହେବାର ସମ୍ଭାବନା ସୃଷ୍ଟି ହୋଇଛି। ନମ୍ବର 20, ଓଡ଼ିଶାରେ ଆଉ ରହିବ ନାହିଁ ଆଳୁ ସଙ୍କଟ। ଓଡ଼ିଶାରେ ଆଉ ରହିବ ନାହିଁ ଆଳୁ ସମସ୍ୟା। ଏନେଇ ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ତାଙ୍କ ପଶ୍ଚିମବଙ୍ଗ ପ୍ରତିପକ୍ଷ ଅଶୋକ କୀର୍ତ୍ତିନିଆଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। କୋଲକାତାର ଖାଦ୍ୟ ଭବନରେ ବସିଥିବା ଏହି ବୈଠକରେ ଓଡ଼ିଶାରେ କିପରି ଆଳୁ ସମସ୍ୟା ଆଉ ରହିବ ନାହିଁ, ଏହା ଉପରେ ଆଲୋଚନା ହୋଇଥିଲା। ଅଟକିବ ନାହିଁ ଆଳୁ ଟ୍ରକ୍। ରାଜ୍ୟରେ ଆଉ ଖାଦ୍ୟ ସଙ୍କଟ, ଆଳୁ ସଙ୍କଟ ଦେଖାଯିବ ନାହିଁ। ଦୁଇ ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ମଧ୍ୟରେ ବଡ଼ ବୈଠକ ପରେ ନିଆଗଲା ଠୋସ୍ ନିଷ୍ପତ୍ତି। ନମସ୍କାର, ଆଜି ପାଇଁ ଖବର ଏତିକି। ରହୁଛି। ଜୟ ଜଗନ୍ନାଥ।